ବର୍ତ୍ତମାନ ସମୟରେ ବିଜେପିର ଗୋଟେ ପ୍ରତିନିଧି ଦଳ ଶିକ୍ଷକମାନଙ୍କ ନିକଟରେ ପହଞ୍ଚନ୍ତି ଏବଂ ଶିକ୍ଷକଙ୍କ ସହିତ ସାମିଲ ହୋଇଛନ୍ତି। ଅନ୍ୟ ଜଣେ ଶିକ୍ଷକ ନେତା ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, 6 ଦିନ ହୋଇଗଲା ଧାରଣାରେ ବସିଲେଣି, ଗଣଧାରଣାରେ, କିନ୍ତୁ ସରକାର ସବୁ ଦେଖୁଛନ୍ତି କିନ୍ତୁ ଏଯାଏଁ କୌଣସି ସ୍ଥାୟୀ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଆପଣ ଶିକ୍ଷକ ନେତା ହିସାବରେ ବର୍ତ୍ତମାନ କ'ଣ କହିବେ, ବିଜେପିର ଯେଉଁ କର୍ମକର୍ତ୍ତାମାନେ ଆସିକି ସାମିଲ ହୋଇଛନ୍ତି? ନା, ସିଏ ତାଙ୍କର ସୂଚନାମୂଳକ, ସିଏ ଆମକୁ ସହଯୋଗ କଲେ ଗଣତନ୍ତ୍ର ବିରୁଦ୍ଧ, ଗଣତନ୍ତ୍ରର ଏଠି କ୍ଷୁଣ୍ଣ ହେଉଥିବାର ସିଏ ଉପଲବ୍ଧି କରିକି ସିଏ ଆସିକି ଶିକ୍ଷକମାନଙ୍କୁ ସହଯୋଗ କରୁଛନ୍ତି। ସେଥିପାଇଁ ଆମ ଶିକ୍ଷକ ସଂଘ ତରଫରୁ ବା ଆମର ଏଇ ଭାଇ ଭଉଣୀମାନଙ୍କ ତରଫରୁ ବନ୍ତ ବ୍ଲକ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କ'ଣ କହିବେ ସରକାର, ଏ ଯାଏଁ ଆପଣଙ୍କ ଦାବିକି ଶୁଣୁନାହାନ୍ତି। ବର୍ଷାରେ ମଧ୍ୟ ଆପଣ ଭିଜୁଛନ୍ତି, ଆମେ ଦେଖୁଛୁ, ବାରମ୍ବାର ଏ ଖବରକୁ ପ୍ରସାରଣ କରୁଛୁ, ସରକାର ମଧ୍ୟ ଦେଖୁଛନ୍ତି କିନ୍ତୁ ଏ ଯାଏଁ ଶୁଣୁନାହାନ୍ତି, କ'ଣ କହିବେ ସେ ନେଇ? ସରକାର ତ ଆମେ ତ ସରକାରଙ୍କ ଗୋଚର ଜଣାଇବା ପାଇଁ ଆମେ 2017 ଠାରୁ ଏଇ ଦେଇ ଯେଉଁ ଦାବି ଗୁଡ଼ିକୁ ଉପସ୍ଥାପନ କରିକି ଆସୁଛୁ, ସେମାନେ ଶୁଣୁଛନ୍ତି, ଶୁଣିକି ନ ଶୁଣିଲା ଭଳିଆ ଶୋଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି କାର୍ଯ୍ୟକାରୀ କରୁନାହାନ୍ତି। ଏଇ ବାରମ୍ବାର ଠକେଇଲା ପରେ ଆମେମାନେ ଏଇ ନିର୍ଯାସରେ ପହଞ୍ଚିଲୁ ଯେ ଆମେ ମାସ ଲିଭ୍‌ରେ ରହି ଆମେ ଧାରଣାରେ ବସିବୁ ଯେପର୍ଯ୍ୟନ୍ତ ସରକାର ଆମର ଏ ଦାବି ଗୁଡ଼ିକ ପୂରଣ ନ କରିଛନ୍ତି। ପ୍ରାଥମିକ ଶିକ୍ଷକ ଏବଂ ପ୍ରାଥମିକ ଶିକ୍ଷା ପ୍ରତି ବୈମାତୃକ ମନୋଭାବ ଅଛି, ଯାହାଫଳରେ ଏମିତି ଏକ ପରିସ୍ଥିତି ଉପୁଜିଛି। 6 ଦିନ ପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଆଲୋଚନା ନାହିଁ, କୌଣସି ପର୍ଯ୍ୟାଲୋଚନା ନାହିଁ ଏବଂ କୌଣସି ଏ ଦାବି କ୍ଷେତ୍ରରେ ମଧ୍ୟ କର୍ଣ୍ଣପାତ ନାହିଁ। ବୋଧେ ପ୍ରାଥମିକ ଶିକ୍ଷା ଯେମିତି ଆମର ଚାଲିଥିଲା ସ୍ୱାଧୀନତା ପୂର୍ବରୁ, ଯେମିତି ପ୍ରାଥମିକ ଶିକ୍ଷା ପ୍ରତି ଯେମିତି ବୈମାତୃକ ମନୋଭାବ ଥିଲା, ସେହିଭଳି ପରିସ୍ଥିତି ବର୍ତ୍ତମାନ ପାଇଁ ସୃଷ୍ଟି ହୋଇଛି। କ'ଣ କହିବେ, ବାରମ୍ବାର ଏ ନେଇକି ଆପଣ ପୂର୍ବରୁ ମଧ୍ୟ ଦାବି କରିଥିଲେ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେଲେ ଯେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, କିନ୍ତୁ ସରକାର ଏଯାଏଁ ଶୁଣୁନାହାନ୍ତି, ସେ ନେଇକି କ'ଣ କହିବେ ବର୍ତ୍ତମାନ ସମୟରେ? ଏଇଟା ଆମର ଏଇ ମାସେ 2 ମାସର ଦାବି ନୁହେଁ, ଏଇଟା ଆମର 2017 କହିବାକୁ ଗଲେ 6 ବର୍ଷର ଦାବି। ବାରମ୍ବାର ଯେମିତି କମିଟି ପରେ କମିଟି ଗଠନ କରାଯାଉଛି, ଆଲୋଚନା ପାଇଁ ଡକାଯାଉଛି, କିନ୍ତୁ ରେଜଲ୍ଟ ହେଉଛି ଶୂନ, ଯାହାକି ଗୋଟେ ପ୍ରତାରଣା ସହିତ ସଦୃଶ। ଯେମିତି ଆମକୁ କ'ଣ ଯେମିତି ବିଶ୍ୱାସଘାତକତା କରାଯାଏ, ସେହିଭଳି ଏକ ପରିସ୍ଥିତି ସୃଷ୍ଟି କରାଯାଉଛି ସରକାରଙ୍କ ତରଫରୁ। ପୂର୍ବରୁ ମଧ୍ୟ ଏ ନେଇକି ଆପଣ ଦାବି କରୁଛନ୍ତି କିନ୍ତୁ କେହି ଶୁଣୁନାହାନ୍ତି, ଏ ନେଇକି କ'ଣ କହିବେ? ବାରମ୍ବାର ସରକାରଙ୍କ ନିକଟରେ ଆପଣ ଦାବି ଉପସ୍ଥାପନ କରୁଛନ୍ତି କିନ୍ତୁ ଶିକ୍ଷକ ଶିକ୍ଷୟତ୍ରୀଙ୍କ କଥା ଶୁଣାଯାଉନି, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଆଜି ବର୍ଷାରେ ମଧ୍ୟ ଆପଣମାନେ ବସିଛନ୍ତି, ଆମେ ଦେଖୁଥିଲୁ, ସେ ନେଇକି ସରକାରଙ୍କୁ କ'ଣ କହିବେ? ସରକାର କାହିଁକି ଏଯାଏ ଶୁଣୁନାହାନ୍ତି ଆପଣଙ୍କ ଦାବି? ସରକାର ବୁଝିବା ଦରକାର ବର୍ଷାରେ କ'ଣ ପାଇଁ ଶିକ୍ଷକ ଭେଦୁଛନ୍ତି ଏବଂ ଦାବିକୁ ନିଜର ଉପସ୍ଥାପନ କରୁଛନ୍ତି ଏବଂ ନିଜର ଦାବିକୁ ଶାଣିତ କରୁଛନ୍ତି। ଯଦି ଆମେ ଦେଖିବା, 11 ତାରିଖରୁ ଆମର ଆନ୍ଦୋଳନ ଆରମ୍ଭ ରହିଛି ଏବଂ 11 ତାରିଖ ପରେ ଧୀରେ ଧୀରେ ଆମର 314 ବ୍ଲକ ଯେଉଁ ରହିଥିଲା, 100 ବ୍ଲକ, ତାପରେ 200 ବ୍ଲକ, ବର୍ତ୍ତମାନ ଯଦି ଦେଖିବା 314 ବ୍ଲକରେ ବର୍ତ୍ତମାନ ପାଇଁ ଧାରଣା ରହିଛି ଏବଂ ସମସ୍ତ ସ୍କୁଲ ବନ୍ଦ ରହିଛି, ଶିକ୍ଷକମାନେ ଅନୁପସ୍ଥିତ ଅଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଛି। କିନ୍ତୁ ଚାଲାକ ସରକାର କିପରି ତା'ର ମଧ୍ୟାହ୍ନ ଭୋଜନ MDMକୁ ମେସେଜ ମାଧ୍ୟମରେ ବଢ଼ାଯାଉଛି, ଆମେ ବି ଶିକ୍ଷକମାନେ ବି ଅବଗତ ନାହାନ୍ତି ସେ ବିଷୟରେ। ଯଦି ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଆମେ ଅବଗତ କରାଉଛୁ, ଆମ ଦାବିକୁ ଯଥାର୍ଥ ଉପାୟରେ ଯଦି ଯଥାଶୀଘ୍ର ନ ଶୁଣାଯାଏ, ତାହେଲେ ଆମେ ଏଇ ଦାବିକୁ, ଆମର ଏଇ ଯେଉଁ ଆନ୍ଦୋଳନକୁ ଆହୁରି ଶାଣିତ କରିବୁ ଏବଂ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ ବୋଲି ମଧ୍ୟ ଆମେ ଚେତାବନୀ ଦେଇଛୁ ସରକାରଙ୍କୁ। ବାରମ୍ବାର ଏ ନେଇକି ଆପଣ ଦାବି କରୁଛନ୍ତି କିନ୍ତୁ ଏବେ ଶିକ୍ଷକଙ୍କର ଯେଉଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ବିଦ୍ୟାଳୟରେ ତାଲା ପଡ଼ିଛି, କିନ୍ତୁ ଆପଣମାନେ ଆସିକି ଧାରଣାରେ ସାମିଲ ହେଉଛନ୍ତି କେଉଁଠି ନା କେଉଁଠି, ସରକାର ମଧ୍ୟ ଆପଣଙ୍କ କଥା ଯେପରି ଭାବରେ ଶୁଣିବେ, ସେ ନେଇକି ଆପଣ ମଧ୍ୟ ଦାବି ଉପସ୍ଥାପନ କରୁଛନ୍ତି କିନ୍ତୁ ଏଯାଏଁ ସରକାର ଶୁଣୁନାହାନ୍ତି। ଶିକ୍ଷକଙ୍କୁ କୁହାଯାଏ ସମାଜର ଗୋଟେ ପ୍ରତିଷ୍ଠା, କାରଣ ଆମେ ଆପଣ ଯେମିତି ବଦ୍ରି ଭାଇ ଯେମିତି ତାଙ୍କର ନିଜର ଅଭିଭାଷଣ କହି ରଖୁଥିଲେ, ଶିକ୍ଷକ ହିଁ ଗୋଟେ ସୁସ୍ଥ ସମାଜ ତିଆରି କରିଥାଏ। ଆମେ ଏ ସମାଜକୁ ମଧ୍ୟ ଏହି ପ୍ରକାର ଏକ ଅଭିବାର୍ତ୍ତା ଦେବାକୁ ଚାହୁଁ ଯେ ବିଶ୍ୱାସଘାତକତା କଲେ, ପ୍ରତାରଣା କଲେ ଆମେ କିପରି ଦାବିକୁ ଆମର ଯଥାର୍ଥ ପ୍ରମାଣିତ କରିବା ପାଇଁ ଆମେ ସ୍କୁଲକୁ ବନ୍ଦ କରିପାରୁ ଏବଂ ରାଜରାସ୍ତାକୁ ଆସିପାରୁ। ଆଉ ରହିଲା ପିଲାଙ୍କ କଥା, ପିଲା ଶିଖୁଛନ୍ତି ଗଣତନ୍ତ୍ରର ମୂଲ୍ୟବୋଧ କ'ଣ ଶିଖୁଛନ୍ତି ଆମ ଏଇ ଶିକ୍ଷକମାନଙ୍କ ଦ୍ୱାରା, ଗଣତନ୍ତ୍ରରେ କିପରି ନିଜର ଦାବି ନିଜର ଅଧିକାରକୁ ସାବ୍ୟସ୍ତ କରାଯାଏ ସେଇଟା ପିଲାମାନେ ଶିଖୁଛନ୍ତି, ଅଭିଭାବକମାନେ ଶିଖୁଛନ୍ତି ଏବଂ ଏଥିରେ ତିଳେମାତ୍ର ସନ୍ଦେହ ନାହିଁ ଯେ ପିଲା ଶିଖୁନାହାନ୍ତି ବୋଲି। ଗଣତନ୍ତ୍ର କ'ଣ, ଗଣତନ୍ତ୍ର କିପରି ନିଜର, ଗଣତନ୍ତ୍ରରେ କିପରି ନିଜର ଅଧିକାରକୁ ସାବ୍ୟସ୍ତ କରାଯାଏ, ଗଣତନ୍ତ୍ରରେ ଆନ୍ଦୋଳନ କିପରି କରାଯାଏ, ନିଜର ପ୍ରତୀକ ଧାରଣା କିପରି ଦିଆଯାଏ, ପିଲାମାନଙ୍କୁ ଏଠି ଶିକ୍ଷା ଦିଆଯାଉଛି ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ନିହାତି ଭାବରେ ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ 6 ଦିନରେ ଦାବି ପହଞ୍ଚିଛନ୍ତି ଏବଂ ଶିକ୍ଷକ ଶିକ୍ଷୟତ୍ରୀମାନେ ନିଜର ହକ୍ ବା ଯେଉଁ 3 ଦଫା ଦାବି ପୂରଣ ପାଇଁ ଆଜି 6 ଦିନରେ ଧାରଣାରେ ବସିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସରକାର ମଧ୍ୟ ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ କି ବର୍ଷାକୁ ଖାତିର ନକରି ସେମାନେ 6 ଦିନ ହେବ ଧାରଣାରେ ବସିଲେଣି। ତେଣୁ ତୁରନ୍ତ ଆମେ ମଧ୍ୟ ଆଶା କରିବା ସରକାର ସେମାନଙ୍କ ଦାବିକୁ ତୁରନ୍ତ ପୂରଣ କରନ୍ତୁ। ଭଦ୍ରକ ବନ୍ଦରୁ ସତ୍ୟଜିତ ନାୟକ, ଅର୍ଗସ ନ୍ୟୁଜ୍।